ନୂଆପଡ଼ା କୋମନା 353 ଏନଏଚ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାମୁହି ଧକ୍କା, ଦମ୍ପତି ମୃତ, 5 ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ଧର୍ମଶାଳା ଲଭ୍ ଜିହାଦ ଘଟଣା, କଟକରୁ ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ। ଯୁବତୀଙ୍କୁ ଅପହରଣ ପରେ ଧର୍ମ ପରିବର୍ତ୍ତନ ପାଇଁ ଦେଉଥିଲା ଧମକ, ପୂର୍ବରୁ ଗିରଫ ହୋଇଛି ବାପା। 11 ଦିନ ହେଲା ଯୁବତୀଙ୍କ ନାହିଁ ପତା। ଶୀତ ରାତିରେ ଥରିଲା ଦିଲ୍ଲୀ, ନୂଆଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଝଟକା, ରିକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା 4.3 ରେକର୍ଡ। ଲୋକେ ଭୟଭୀତ, ଭୂକମ୍ପର କ୍ଷୟକ୍ଷତି ନେଇ ନାହିଁ ସୂଚନା। ବୋଥ୍ରାଙ୍କ ତଦନ୍ତ ନେଇ କୋର୍ଟଙ୍କ ଅସନ୍ତୋଷ, କହିଲେ ପ୍ରକୃତ ଦୋଷୀ ଧରିବାରେ ହୋଇନି ଆଶାନୁରୂପ ଅଗ୍ରଗତି। ଏସ୍ଆଇଟି କୋର୍ଟ ମନିଟର ନୁହେଁ ରାଜ୍ୟ ସରକାରଙ୍କର ବୋଲି କୋର୍ଟ ଦସ୍ତାବିଜରେ ହେଲା ପ୍ରମାଣିତ। ଆସୁଛି ବଡ଼ ଦିନ, କରୋନା ଗାଇଡଲାଇନ୍ ଅନୁସାରେ ହେବ ପାଳନ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅନୁମତି, ରାଜଧାନୀରେ ଜମୁଛି ଖ୍ରୀଷ୍ଟମାସ ବଜାର, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ। ଏବଂ ଖସିବ ତାପମାତ୍ରା, ବଢ଼ିବ ଶୀତ, ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ 4-6 ଡିଗ୍ରୀ ଖସିବ ତାପମାତ୍ରା, ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ଆକଳନ।